ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଆଶାକର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ଆନ୍ଦୋଳନକୁ ସମର୍ଥନ ଜଣାଇ ଜେଲ୍ଭର ଆନ୍ଦୋଳନରେ ସାମିଲ ହେଲେ ଶତାଧିକ ଆଶାକର୍ମୀ। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଦ୍ୱାରା ଆଠ ଦଫା ଦାବିକୁ ନେଇ ଗତ ନଭେମ୍ବର 29 ତାରିଖରୁ ଭୁବନେଶ୍ୱରରେ ଚାଲିଥିବା ବିଧାନସଭା ଘେରାଉ ଆନ୍ଦୋଳନକୁ ସମର୍ଥନ ଜଣାଇ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜେଲ୍ଭର ଆନ୍ଦୋଳନ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ସଂଘ ପକ୍ଷରୁ ଅନୁରୂପ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଏକ ଶୋଭାଯାତ୍ରା ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ପ୍ରଦର୍ଶନ ଓ ଜେଲ୍ଭର ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ରାଜ୍ୟରେ ଆଶାକର୍ମୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଶାକର୍ମୀମାନେ ଅତି ନିଷ୍ଠାର ସହକାରେ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇବା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ସର୍ବୋତ୍କୃଷ୍ଟ ଭାବେ ପୁରସ୍କୃତ ହୋଇଛନ୍ତି। ସେମାନଙ୍କ ନ୍ୟାର୍ଯ୍ୟ ଦାବିକୁ ନେଇ ଆନ୍ଦୋଳନରତ ଆଶାକର୍ମୀମାନେ ଗତ 29 ତାରିଖରୁ ଭୁବନେଶ୍ୱର ରାଜରାସ୍ତାରେ ନିଜ ଛୋଟ ପିଲାମାନଙ୍କୁ ଧରି ଶୀତକାକରରେ ପଡ଼ି ରହିଛନ୍ତି। ମାତ୍ର ରାଜ୍ୟ ସରକାର ସେମାନଙ୍କ ଦାବି ପ୍ରତି ଆଦୌ କର୍ଣ୍ଣପାତ ନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ପଣ୍ଡା କହିଥିଲେ। ଓଡ଼ିଶା ସରକାର ଆଶାକର୍ମୀଙ୍କ ଦାବିଗୁଡ଼ିକ ପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ସେ ଦାବି ଜଣାଇଥିଲେ, ନହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଥିଲେ। ଆମର ମୁଖ୍ୟ ପାଞ୍ଚଟି ଦାବି ରହିଛି, ସେ ପାଞ୍ଚଟି ଦାବି ନେଇକି ଗତ 29 ନଭେମ୍ବର 29 ତାରିଖରେ ପ୍ରାୟ 60,000 ଉର୍ଦ୍ଧ ଆଶା ଭଉଣୀମାନେ ଭୁବନେଶ୍ୱର ବିଧାନସଭା ଘେରାଉ କରିଥିଲୁ ଏବଂ ଘେରାଉ କରିବା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆମ ଦାବିପତ୍ର ପ୍ରତି ସରକାର କୌଣସି ସେଭଳି କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଗତ 29 ତାରିଖରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଲୟର ପିଏମ୍ଜିରେ ଆମର ପ୍ରତ୍ୟେକ ଜିଲ୍ଲାରୁ ଆଶା ଭଉଣୀମାନେ ହଜାର ହଜାର ସଂଖ୍ୟାରେ ସେଠି ଗଣଧାରଣା କରୁଛନ୍ତି, ରାତି ଦିନ ତାଙ୍କ ପିଲା ଛୁଆଙ୍କୁ ଧରିକି ପଡ଼ିକି ରହିଛନ୍ତି। ତାପରେ ମଧ୍ୟ ସରକାର କିଛି ନ ଶୁଣିବାରୁ ଆମର ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଡିସେମ୍ବର 14 ତାରିଖ ସମଗ୍ର ଜିଲ୍ଲାରେ ଆଶା ଭଉଣୀମାନେ ସମସ୍ତେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାକୁ ଯିବା, ବିକ୍ଷୋଭ କରିବା ଏବଂ ନିଜେ ଗିରଫଦାରୀ ଦେବା। ଯେଉଁ କଥା କି ସରକାର ନବୀନ ସରକାର କହୁଥିଲେ ମାକୁ ସମ୍ମାନ କଥା, ସେଥିପାଇଁ ଆମେ ଆଜି ଜଣାଇବା ପାଇଁ ଚାହୁଁଛୁ ନବୀନ ସରକାରଙ୍କୁ ଯେ ଆଜ୍ଞା ଆମେ ଗିରଫଦାରୀ ଦେଇକି ଆପଣଙ୍କୁ ସମ୍ମାନ ଜଣାଉଛୁ। ଆପଣ ଜାଣିଥିବେ ଆମକୁ 56ଟି କାମ ଦିଆହଉଛି ଆଶା ଭଉଣୀମାନେ, ସେଥିରୁ 6ଟି କାମ କେନ୍ଦ୍ର ସରକାର ଦେଉଛନ୍ତି, 50ଟି କାମ ରାଜ୍ୟ ସରକାର ଦେଉଛନ୍ତି। 6ଟି କାମ ପାଇଁ କେନ୍ଦ୍ର ସରକାର 2500 ଟଙ୍କା ତାଙ୍କର ଗୋଟେ ଫିକ୍ସଡ ଆମାଉଣ୍ଟ ଅଛି, ଲୋକ ନଗଲେ ବି 2500 ଟଙ୍କା ପାଇବେ, କିନ୍ତୁ ରାଜ୍ୟ ସରକାର 50ଟି କାମ ପାଇଁ ମାତ୍ର 1000 ଟଙ୍କା ଦେଉଛନ୍ତି। ସେଠି ମଧ୍ୟ ଆପଣ ଯଦି ସେ କାମଟି ନ କରୁଛନ୍ତି ତାହେଲେ ସେ ପଇସା ପାଇବେନି। ତେଣୁ ଆଜି ଦେଖନ୍ତୁ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଆମେ ନିର୍ଭୀକ ଭାବରେ ସେବା କଲୁ ଲୋକଙ୍କର, ଜନସାଧାରଣଙ୍କର, ଯେଉଁଥିପାଇଁ ଆଜି ଉଭୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଆମକୁ ପ୍ରଶଂସା କରୁଛନ୍ତି ଆଶା ଭଉଣୀମାନଙ୍କୁ। କିନ୍ତୁ ପ୍ରଶଂସା କଲେ ଖାଲି ହେବ ନାହିଁ, ଆମ ପେଟର ଯେଉଁ ଭୋକ ଅଛି, ଆମ ପରିବାରକୁ ଚଲେଇବା ପାଇଁ ଅଛି, ଆମ ପିଲାମାନଙ୍କୁ ଚଲେଇବା ପାଇଁ ଅଛି, ସେ କଥା ସରକାର ବୁଝୁନାହାନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି ହେଲା ଯେଉଁ ସରକାରୀ କର୍ମଚାରୀର ମାନ୍ୟତା ଆମକୁ ପ୍ରଦାନ କରାଯାଉ, ଯେତେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ ହୋଇଛି ସେତେ ପର୍ଯ୍ୟନ୍ତ ଆମକୁ ମିନିମମ୍ ୱେଜେସ୍ ଯେଉଁଟା ସରକାରଙ୍କର ଅଛି 18,000 ଟଙ୍କା ତାକୁ ପ୍ରଦାନ କରାଯାଉ, ଆମର ଇପିଏଫ୍ ଇଏସ୍ଆଇ ଲାଗୁ କରାଯାଉ। ଆମେ ଯେତେବେଳେ ଅବସର ନେଇଯାଉଛୁ ଆଶାମାନେ ଯେଉଁ 60 ବର୍ଷ ପରେ ଆଜ୍ଞା 5 ଟଙ୍କା ତାଙ୍କୁ ଦିଆଯାଉନାହିଁ, ସେଥିପାଇଁ ଆମେ କହୁଛୁ ସେ ଯେଉଁମାନେ ଅବସର ନେଉଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ସହାୟତା ରାଶି। ଜଣେ ଆଶା ଭଉଣୀ ଯେତେବେଳେ କାମ କରୁଛି, କାମ କରୁଥିଲା ବେଳେ ଯଦି କୌଣସି ଆକ୍ସିଡେଣ୍ଟରେ ମରିଗଲା କି ରୋଗରେ ମରିଗଲା ସେଥିରେ କୌଣସି ପଇସା ତାଙ୍କୁ ମିଳୁନାହିଁ, ଆମେ କହୁଛୁ ସେ ବାବଦରେ ମଧ୍ୟ 5 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେବା ସହିତ ତାଙ୍କ ପରିବାରର ଜଣକୁ ନିଯୁକ୍ତି ଦିଆଯାଉ। ଇଏ ମୁଖ୍ୟ ଦାବି ନେଇକି ଆଜି ଆମେ ରାଜରାସ୍ତାରେ ଗତ 29 ତାରିଖରୁ ଭୁବନେଶ୍ୱର ବସିଛୁ ଏବଂ ଆଜି ସମଗ୍ର ଓଡ଼ିଶାର ସମଗ୍ର ଜିଲ୍ଲାରେ ଜେଲ୍ ଭର ଆନ୍ଦୋଳନ କରୁଛୁ। ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ସଙ୍ଗୀତା ରାୟ, ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ଶକୁନ୍ତଳା ଗଚ୍ଛାୟତ, ଜିଲ୍ଲା ସଭାନେତ୍ରୀ ଜିଲ୍ଲା ସାଧାରଣ ସମ୍ପାଦିକା ଜାନକୀ ରାଉଳ ପ୍ରମୁଖ
ଏହି ପ୍ରତିବାଦ ସଭାରେ ଯୋଗଦେଇ ଭୁବନେଶ୍ୱରରେ ଜାରି ରହିଥିବା ଆଶାକର୍ମୀଙ୍କ ଆନ୍ଦୋଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଗତ ନଭେମ୍ବର 29 ତାରିଖଠାରୁ ଭୁବନେଶ୍ୱରର ଲୟାର ପିଏମ୍ଜିଠାରେ 50,000ରୁ ଉର୍ଦ୍ଧ୍ୱ ଆଶାକର୍ମୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଦିବାରାତ୍ର ଧାରଣାରେ ସାମିଲ ହୋଇଛନ୍ତି। ସେମାନେ ବିଧାନସଭା ଘେରାଉ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ସତ୍ତ୍ୱେ ସରକାରଙ୍କ ଦ୍ୱାରା ଆଶାକର୍ମୀଙ୍କ ପାଇଁ ଦାବି ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସରକାରଙ୍କ ସହ ବାରମ୍ବାର ଆଲୋଚନା ହେଉଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କ ଆଠଦଫା ଦାବି ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଜବାବ ମିଳୁନାହିଁ। ଏହାକୁ ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜେଲ୍ଭର ଆନ୍ଦୋଳନ ପାଇଁ ନିଷ୍ପଭି ନିଆଯାଇଥିବା ବକ୍ତାମାନେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଣ୍ଣଲତା ବିଶ୍ୱାଳ, ଅପର୍ଣ୍ଣା ପ୍ରଧାନ, ଲକ୍ଷ୍ମୀପ୍ରିୟା ଦାସ, କଳ୍ପନା ମିଶ୍ର, କଳ୍ପଲତା ଦାସ, ତିଲୋତ୍ତମା ବେହେରା, ମଞ୍ଜୁ ବାହାଦୁର, ଦେବକୀ ଭୂୟାଁ, ସରସ୍ୱତୀ ସେନାପତି, ବାସନ୍ତୀ ମାହାନ୍ନା, ସନ୍ଧ୍ୟା ସାହାଣି, ଜ୍ୟୋତ୍ସ୍ନାରାଣୀ ମାହାନ୍ନା, ସାବିତ୍ରୀ ପଣ୍ଡା, ଅନ୍ନପୂର୍ଣ୍ଣା ସାମଲ, ସ୍ନେହଲତା ଭୋଇ ପ୍ରମୁଖଙ୍କ ସମେତ ଶତାଧିକ ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପୋଲିସ ନିକଟରେ ଗିରଫଦାରୀ ଦେଇଥିଲେ।